ଆଜି ଏକା ନାହିଁ, ମୋ ସାଙ୍ଗରେ ମୋ ମାଉସୀ ଅଛନ୍ତି, ମୋ ଗେଲ ପସରିଆ ମାଉସୀ। ମୁଁ ଯାହା କଥା ଆପଣମାନଙ୍କୁ ଆର ଭିଡ଼ିଓରେ କହିଥିଲି। ତ ମୋ ମାଉସୀ ମଉସା ଆଜି ମିଠା ଦୋକାନକୁ ବୁଲିତେ ଆସିଥିଲେ। ମୋ ମାଉସୀ, ଟିକେ ହାଏ କରିଦେଲ। ହଁ, ହାଏ କରିଦେଲେ। ସେ ବହୁତ ଖୁସି। କାହିଁକି ଜାଣିଛନ୍ତି? କାହିଁକିନା ମୋ ମଉସାଙ୍କ ସାଙ୍ଗେ ସେ ବୁଲିତେ ଆସିଥିଲେ ଆମ ଦୋକାନକୁ। ତ ମୋ ମଉସାଙ୍କୁ ସେ ମିଛଟାରେ କହୁଥିଲା ଯେ ମୁଁ ପଳେଇମି ତୁମ ସାଙ୍ଗରେ ଘରକୁ, କିନ୍ତୁ ତାର ଇଚ୍ଛା ସେଠୁ ନଥିଲା। ଦେଖିପାରୁଥିବେ ସେ କେମିତି ଅନଉଛି ଟେରେ ଟେରେ, ମଉସା ଗଲେ କି ନାହିଁ, କେଠି ଅଛନ୍ତି କି, ପୁଣି ଆସିକି ମୋତେ ନେଇଯିବେ କି। କିନ୍ତୁ ତାର ସେଠୁ ଟୋଟାଲ୍ ବି ଇଚ୍ଛା ନାହିଁ ଯାଇତେ, କାହିଁକିନା ସେ ଆଜି ମୋ ସାଙ୍ଗରେ ଭିଡ଼ିଓରେ ପୁରା ରହିବ ବୋଲି ମୋତେ କହିଛି। ତ ତାର ଆଜି ବହୁତ ମନ ଖୁସି। ମୋ କ୍ୟାମେରା ଛାଡ଼ି ସେ ସେଠୁ ଯାଉନି। ଦେଖିପାରୁଥିବେ, କ୍ୟାମେରାକୁ ସେ ଛାଡ଼ିକି ସେଠୁ ଯାଉନି। ସେ ପଛଉଛି, ଆଗଉଛି, ଦେଖିପାରୁଥିବେ। 哎呦我的妈！ ମାମୁଁ କ୍ୟାମେରାକୁ ଛାଡ଼ିକି ଟୋଟାଲ୍ ବି ଯାଉନାହାନ୍ତି। ମାମୁଁ କହୁଛନ୍ତି, ମୋତେ ବି ଟିକେ କ୍ୟାମେରା ଆଗକୁ ନେ। ସେ ମନଯୋଗ କରିକି ଭିତରକୁ ପଳେଇଲେଣି। ବାପା ସେପଟରେ କିନ୍ତୁ ମିଠା ଛାଣିକି ଥକି ପଡ଼ିଲେଣି। ଆମ ମାଉସୀ ବି କ୍ୟାମେରା ଛାଡ଼ିକି ଟୋଟାଲ୍ ବି ଯାଉନାହିଁ, ହେଲା କି। ଆମ ମାଉସୀ ପୁରା ବିୟୁଟି କୁଇନ୍। ସିଏ ଐଶ୍ୱର୍ଯ୍ୟା ରାୟକୁ ପୁରା କାଟିଦେବ, ହେଲା କି। ଆଉ ତ ତା ଦୁଇଟା ଝିଅ ମୂର୍ତ୍ତି ବି ପୁରା ଦେଖିତେ ସୁନ୍ଦର। ଆଉ ତା ବଡ଼ ଝିଅ ଟିକେ ନିରୀହ, ଆଉ ତା ସାନ ଝିଅ ପୁରା ଉଡଣ୍ଡି ସୀତା, ହେଲା କି। ମୁଁ ଆଜି ଆପଣମାନଙ୍କୁ ତାର ଦୁଇଟି ଝିଅକୁ ଦେଖେଇବି। ତ ଦେଖିପାରୁଥିବେ, ଇଏ ତାର ବଡ଼ ଝିଅ, ହିରୋଇନ୍ ନମ୍ବର 1। ଆଉ ଇଏ ଯେଉଁ ବାନ୍ଥୁଡ଼ି, ତା ମୋ ସାନ ମାମୁଁଙ୍କ ପୁତ୍ର। ଆଉ ଇଏ ଏଠି ଯେଉଁ ଚେୟାର ଉପରେ ବସି କୁରକୁରି ଖାଉଛି, ଇଏ ମୋ ମାଉସୀର ସାନ ଝିଅ। ମୋ ମାଉସୀ କହୁଛି, ମୋତେ କ'ଣ ପାଇଁ ଛାଡ଼ିକି ଯାଉଛୁ? ମୋତେ ବି କ୍ୟାମେରା ଆଗକୁ ନେ। ଆଉ ହେଉଛି ମୋ ମାଉସୀ ପୁରା ଆଜି ମନ ଖୁସିରେ ବିନ୍ଦାସରେ ପୁରା ବୁଲୁଛି, କାହିଁକିନା ମଉସା ତାକୁ ଛାଡ଼ିକି ପଳେଇଲେ ତାଙ୍କ ଘରକୁ। ମାଉସୀ ବେଳତାକୁ ଯିବ। ତ ମାଉସୀ କହିଲା, ମୋତେ ତ ଦେଖେଇଲୁ, ମୋ ଦୁଇଟା ହିରୋଇନ୍କୁ ବି ଟିକେ ଦେଖା, ସିଏ ବି ଟିକେ ଆସିକି ଇଣ୍ଟରଭ୍ୟୁ କରନ୍ତୁ। ତା ବଡ଼ ଝିଅକୁ ଦେଖିପାରୁଥିବେ, ତା ବଡ଼ ଝିଅ ଟିକେ ଲାଚକୁଳି, ହେଲା କି। ତା ବଡ଼ ଝିଅ ପୁରା ଲାଚକୁଳି, କିନ୍ତୁ ତା ସାନ ଝିଅ ଉଡଣ୍ଡି ସୀତା। ସିଏ ହେଉଛି ପୁରା ଭୟାନକ, ମାନେ ସେ ସମସ୍ତଙ୍କୁ ମାରିବ, ପିଟିବ। ସେ ଲାଚକୁଳିକି ପଳେଇଲା ସେ ତା ବଡ଼ ଝିଅ। ଆମ ଝୁନୁ ମାଉସୀ, ଟିକେ ହାଏ କରିଦେଲ। ହଁ, ହାଏ କରିଦେଲ। ଆମ ଇଏ ମୋ ବଡ଼ ମାମୁଁଙ୍କ ପୁଅ, ସେ ବି ହାଏ କରିଦେଲା। ମୁଁ ଆଜିକି ଏତିକିରେ ରହିଲି। ଟାଟା।